କୋଲକାତାର ବାରାକପୁରରେ ରହିଛି ସିଫ୍ରି ବା ଅନ୍ତଃସ୍ଥଳୀୟ ମତ୍ସ୍ୟ ଗବେଷଣା କେନ୍ଦ୍ର। ମତ୍ସ୍ୟଜୀବୀଙ୍କୁ ପ୍ରଶିକ୍ଷଣ ଦେଇ କିପରି ଦକ୍ଷ କରିହେବ ଏଥିପାଇଁ ସଂସ୍ଥା କାର୍ଯ୍ୟ କରୁଛି। ସିଫ୍ରିର ମତ୍ସ୍ୟ ବୈଜ୍ଞାନିକମାନେ ଗବେଷଣା କରି ମାଛ ଚାଷ କ୍ଷେତ୍ରରେ ନୂଆ ନୂଆ ପଦ୍ଧତି ଆବିଷ୍କାର କରିଛନ୍ତି। ଏହି ସଂସ୍ଥା ଓଡ଼ିଶାର ବିଭିନ୍ନ ଜିଲ୍ଲାର ଜଳାଶୟରେ ମାଛ ଚାଷ ପାଇଁ କାର୍ଯ୍ୟ କରୁଛି। କମ୍ ସମୟ, ସ୍ୱଳ୍ପ ସ୍ଥାନ ଏବଂ କମ୍ ବ୍ୟୟରେ ଉନ୍ନତମାନର ମାଛ ଚାଷ କରାଯାଇପାରିବ ତାହା ମତ୍ସ୍ୟଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏହାସହ ପୁଷ୍କରିଣୀ ସହିତ ଛୋଟ ଖାଲ, ଜଳାଶୟ ଓ ଟାଙ୍କିରେ ମଧ୍ୟ ମତ୍ସ୍ୟଚାଷ କରି କିପରି ଜଣେ ଚାଷୀ ଲାଭବାନ ହୋଇପାରିବ ସେ ନେଇ ମଧ୍ୟ ତାଲିମ ଦିଆଯାଉଛି। କୃଷି ମନ୍ତ୍ରାଳୟ ତରଫରୁ ଯେଉଁ ICAR ସେଣ୍ଟ୍ରାଲ ଇନଲ୍ୟାଣ୍ଡ ଫିସରି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବାରାକପୁରରେ ଅଛି, ସେଠି ଆମକୁ କେନ୍ଦ୍ର ସହାୟତା ମିଳୁଛି, ଯେଉଁଥିରେ କି ଆମମାନେ କେମିତି ଭାବରେ ହରିଜନ ଆଦିବାସୀ ଲୋକଙ୍କର ଦେଶର ବିଭିନ୍ନ କୋଣ ପ୍ରାନ୍ତରେ ସେମାନଙ୍କର ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ କରାଯାଇପାରିବ ସେଥିପାଇଁ ଫିସରି ଆକ୍ଟିଭିଟି ମାଧ୍ୟମରେ ସବୁ ସହାୟତା ଦିଆଯାଉଛି। ଓଡ଼ିଶାରେ ଆମେ କାଳ ନେଇଛୁ, ମୟୂରଭଞ୍ଜରେ ସୁନେଇ ଏ ବର୍ଷ ନେବୁ, ଆଉ ସେଠି ବାଘୁଆ ନୟାଗଡ଼ରେ ନେଇଛୁ, ଜଳେଶ୍ୱରରେ ମଧ୍ୟ 100 ଏକର ମଧ୍ୟ ନେଇଛୁ। ତେଣୁ ଏଇ 4ଟି ପ୍ରକଳ୍ପରେ ଆମେ ମାଛ ଯେତିକି ଯେଉଁ ଯେଉଁ ଜାଗାରେ ମାଛ ମିଳୁନଥିଲା କିଛି ମାଛ ବଢ଼ଉଛୁ, ଯେଉଁଠି 20 ଟନ୍ ଥିଲା 10 ଟନ୍ ଅଧିକା ନେଇକି ଏଇ ଟାର୍ଗେଟରେ ଆମେ ସେମାନଙ୍କୁ ଆମର ଯେଉଁ ସିଫ୍ରି ତରଫରୁ ପେନ୍ ଦେଉଛୁ, ପ୍ଲସ୍ ସେମାନଙ୍କୁ ଫିଙ୍ଗରଲିଂ ଦେଉଛୁ ଆଉ ଖାଦ୍ୟ ଦେଉଛୁ, ଆଉ ସେମାନଙ୍କୁ ମଧ୍ୟ ସିଫ୍ରିରେ ଆଣିକି ଟ୍ରେନିଂ ଦେଉଛୁ କେମିତି ସେଗୁଡ଼ାକ ସେମାନେ ପରିଚାଳନା କରିପାରିକି ଅଧିକା ଖାଦ୍ୟ ଦେଇପାରିବେ। ICAR ସିଫ୍ରି ତରଫରୁ SCST SCSC ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ ବିଭିନ୍ନ ଜାଗାରେ କାର୍ଯ୍ୟ କରୁଛି। ଆଜ୍ଞା, ସେହି ଭିତରୁ ଚମରଦହା ରିଜର୍ଭ ଯେଉଁ ଆମର ୱେଟଲ୍ୟାଣ୍ଡ ଅଛି ଚମରଦହାରେ, ସେ ଗୋପାଳନଗର ପାଖରେ, ସେଥିରେ ମଧ୍ୟ କେମିତି ମତ୍ସ୍ୟଜୀବୀମାନଙ୍କର ଉନ୍ନତି ହେବ ଆଉ କେମିତି ଆମର ମାଛରେ କେମିତି ଆମେ ଅଧିକା ପ୍ରଡକ୍ସନ୍ କରିପାରିବା ସେଥିପାଇଁ ଆମେ ତାଙ୍କର ପ୍ରଚେଷ୍ଟାରେ ରହିଛୁ। ମତ୍ସ୍ୟଚାଷ କେବଳ ପାରମ୍ପରିକ ରୀତିରେ ନୁହେଁ, ଆଧୁନିକ ପ୍ରଯୁକ୍ତି ବିଦ୍ୟାରେ କିଭଳି ଭାବେ ଚାଷ କରାଯାଇପାରିବ ସେଥିପାଇଁ ଭାରତ ସରକାରଙ୍କ ଅନ୍ତଃସ୍ଥଳୀୟ ମତ୍ସ୍ୟ ଗବେଷଣା କେନ୍ଦ୍ର ତା'ର କାର୍ଯ୍ୟ କରୁଛି। ଆମେ ଦେଖିବାକୁ ପାଇଲେ ଯେ ମତ୍ସ୍ୟ ଗବେଷଣା ବିଭିନ୍ନ ପର୍ଯ୍ୟାୟରେ କରାଯାଉଛି, ମତ୍ସ୍ୟ ବୈଜ୍ଞାନିକମାନେ ଏଥିରେ ନିଜକୁ ଯୁକ୍ତ ହୋଇଛନ୍ତି ଏବଂ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ମତ୍ସ୍ୟଚାଷୀମାନେ ଆସୁଛନ୍ତି ଏବଂ ସେମାନେ ଏଠାରେ ପ୍ରଶିକ୍ଷଣ ନେଉଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ନାଲିଷ୍ଟ ସମର୍ଜି ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।